तुम लोक मानकर कि उपकार करुछ मु होची आइसक्रीम मते खाइबो समस्ते बहुत पसंद करंती आई एम वेरी टेस्टी आ मु हली फास्ट फूड मते लोक माने सखाळे संजे रे डेली खांती मु बहुत प्रकार मसाला रे तयारी होइथाय मु हली कोल्ड ड्रिंक्स मो भितरे अलग प्रकार रो टेस्टी अछि जहा कि लोक माने पानी न पी मते पियंती हा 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 ताहले हेल्दी फूड एबे तमे कुहो तमे लोक मानकर कि उपकार करूछ मु हेउची वेजिटेबल्स मो भितरे विभिन्न प्रकार विटामिन्स अच्छी जहाँकि लोक मानकर स्वास्थ्य को सुस्थ रखे मु हेउची मांडिया मो देह रे पोषक तत्व अच्छी मु हेउची सुपर फूड आ मो देह रे औषध गुण अच्छी कैल्शियम प्रोटीन एंड मोर मु कम पानी रे कम खर्च रे चाष हे पारिबी मु समस्त को स्वास्थ्य को सुरक्षित रखिबा सह विभिन्न प्रकार रोग को मध्य दूर करे आ मु हेली मिल्क मो द्वारा समस्त को हाड़ शक्त हेइथाय ताहले दर्शक बंधु आमे जंक फूड न खाई हेल्दी फूड खाई हम शरीर को सुस्थ रखिबा ପରବର୍ତ୍ତୀ ପିଲାଙ୍କୁ ଉତ୍ସାହିତ କରିବା। जोरदार करताली ना ना मु टंका आनिची गुपचुप खाइबी तमे माने हसुछ काहिकी एमिति जदी फास्ट फूड खाउछु बनी स्केलेटन पर देखा जाउछु
ତୁ ଆମ ସହିତ ଚାଲ ମଧ୍ୟାହ୍ନ ଭୋଜନ ଖାଇବୁ ଦେଖିବୁ ତୁମ ଭଳି ହାଟାକାଟା ହେଇଯିବୁ। ଆମ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଭାତ ଡାଲମା ସୋୟାବିନ ତରକାରୀ ଅଣ୍ଡା ଏସବୁ ଖାଇବାକୁ ତୋର କଣ ଇଚ୍ଛା ହଉନି? ନା ନା ମତେ ମୋ ମମ୍ମୀ ମନା କରିଛି କହିଛି ଯେ ଯାହା ଘରେ ଖାଇବାକୁ ନାହିଁ ସେ ହିଁ ମଧ୍ୟାହ୍ନ ଭୋଜନ ଖାଇବ। ଚିକି ତ ମମ୍ମୀ ଭୁଲ ବୁଝୁଛନ୍ତି। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କେବଳ ଗରିବ ପିଲାମାନଙ୍କ ପାଇଁ ନୁହେଁ ସବୁ ବର୍ଗ ପିଲା ପାଇଁ ଉଦ୍ଦିଷ୍ଟ। ବିଶେଷ କରି ଆମ ଭଳି ଝିଅ ପିଲାଙ୍କୁ ସୁସ୍ଥ ସବଳ କରିବା ଆମକୁ ପରିଷ୍କାର ପରିଚ୍ଛନ୍ନ କରି ରଖିବା ଶୁଦ୍ଧ ପରିବେଶ ପାଇଁ ଆମକୁ ସଚେତନ କରାଇବା ଆଉ ସେହି ପରିବେଶରେ ଆମକୁ ଉଚ୍ଚମାନର ଶିକ୍ଷା ପ୍ରଦାନ କରିବା ହେଉଛି ମଧ୍ୟାହ୍ନ ଭୋଜନର ଉଦ୍ଦେଶ୍ୟ। ହେଲେ ମମ୍ମୀ କହୁଥିଲେ ମଧ୍ୟାହ୍ନ ଭୋଜନ ଖାଇବାକୁ କେତେ ଗୁଡିଏ ଡାକ୍ତର ମନା କଲେଣି। ଦୁର୍ଘଟଣା ସବୁବେଳେ ଘଟେନି ଚିକି ଏବେ ଶିକ୍ଷକ ରୋଷେଇଆ ପରିଚାଳିକା ଓ ସରକାର ସମସ୍ତେ ସଚେତନ ହେଇଗଲେଣି। ଆମ ଭିତରେ ଥିବା ଉଚ୍ଚନୀତ ଭେଦଭାବ ଦୂର ହେଇଗଲାଣି। ତୁ କହ ମଧ୍ୟାହ୍ନ ଭୋଜନରେ ଦିଆଯାଉଥିବା ଭାତ ଡାଲମା ସୋୟାବିନ ତରକାରୀ ଅଣ୍ଡା ଏସବୁ କଣ ତତେ ଖାଇବାକୁ ଇଚ୍ଛା ହଉନି? ଇଚ୍ଛା ହଉଛି ଯେ ହେଲେ ମମ୍ମୀ ଆରେ ତୁ ଚାଲ ଆମେ କଣ ତ ମମ୍ମୀକୁ ବୁଝେଇ ଦେବୁନି? ସତରେ ବୁଝେଇ ଦବ? ହଁ ତାହେଲେ ତୋର ଚାଲ ଆମେ ସବୁ ମଧ୍ୟାହ୍ନ ଭୋଜନ ଖାଇବା। ଆମେ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ବହୁତ ପରିଶ୍ରମ କରି ଏହି କୁନି କୁନି ଛାତ୍ରଛାତ୍ରୀମାନେ ତାଙ୍କେ ଅଂଶଗ୍ରହଣ କରିଛନ୍ତି। ସରକାରୀ ମାଧ୍ୟମରେ ଆମେ ତାଙ୍କୁ ସ୍ୱାଗତ କରିବା ଉତ୍ସାହିତ କରିବା।